ପିଲାମାନଙ୍କ କଥା ଭାରି ମନେ ପଡ଼ୁଛି। ସେମାନଙ୍କୁ ମୁଁ ପ୍ରତ୍ୟେକ ଦିନ ଝୁରି ହେଉଛି। ଟିକେ ଖୋଲା ଆକାଶ ତଳେ ବସିବାକୁ ଚାହୁଁଛି। ମୋ କୋଠରୀରେ ସୂର୍ଯ୍ୟଙ୍କ କିରଣ ଝରକା ଦେଇ ଆସେ, କିନ୍ତୁ ଗୋଟିଏ ବର୍ଷରେ କେବଳ 10 ଘଣ୍ଟା ହିଁ ଖରା ଟିକେ ପାଇଥାଏ। 3 ବର୍ଷ ବିତିଗଲାଣି, ଗଛ ନଦୀନାଳ ଜଙ୍ଗଲକୁ ଦେଖିନି। ଏଇ ନିବୁଜ କୋଠରୀରେ ରହି ପ୍ରକୃତିର ସୌନ୍ଦର୍ଯ୍ୟ ମୋ ପାଇଁ 7 ସପନ ପାଲଟିଛି। ବର୍ଷକୁ ଥରେ ମୋ ଶୋଇବା ସେଜ ଖୋଲା ପବନ ପାଇଥାଏ। ଜେଲରେ ଥାଇ ଜଣେ ମହିଳା ସାମ୍ବାଦିକ ଏଭଳି ଏକ ଭାବବିହ୍ୱଳ ଚିଠି ଲେଖିଛନ୍ତି ତାଙ୍କ ସ୍ୱାମୀଙ୍କୁ। ଏ ଚିଠି ପଢ଼ି ତାଙ୍କ ସ୍ୱାମୀଙ୍କ ଆଖିରୁ ଲୁହ ବାହାରି ଆସିଥିଲା। 3 ବର୍ଷ ହେଲାଣି ଚୀନର ଜେଲରେ ବନ୍ଦୀ ଭାବେ ଜୀବନ ବିତାଉଛନ୍ତି ସାମ୍ବାଦିକା ଚେଙ୍ଗ ଲେଇ। ଚୀନର ସରକାରୀ ଟିଭି ଚ୍ୟାନେଲ ସିଜିଟିଏନ୍ର ପୂର୍ବତନ ଆଙ୍କର ଚେଙ୍ଗ ଲେଇ 2020ରେ ଚେଙ୍ଗଙ୍କୁ ବନ୍ଦୀ କରିଥିଲେ ଚୀନ ସରକାର। ଚୀନର ଗୁପ୍ତ ସୂଚନା ଲିକ୍ କରୁଥିବାର ଆରୋପରେ ଚୀନ ସରକାର ଚେଙ୍ଗ ଲେଇଙ୍କୁ ବନ୍ଦୀ କରିଥିଲେ। ଚେଙ୍ଗଙ୍କୁ ସେହି ସମୟରେ ଗିରଫ କରାଯାଇଥିଲା ଯେତେବେଳେ ଚୀନ ଏବଂ ଅଷ୍ଟ୍ରେଲିଆର ସମ୍ପର୍କ ଖରାପ ପରିସ୍ଥିତି ଦେଇ ଗତି କରୁଥିଲା। ସମୟ ପରିବର୍ତ୍ତନ ସହ ଚୀନ ଏବଂ ଅଷ୍ଟ୍ରେଲିଆର ସମ୍ପର୍କରେ ମଧ୍ୟ ସୁଧାର ଆସିସାରିଛି, କିନ୍ତୁ ଏପର୍ଯ୍ୟନ୍ତ ଚେଙ୍ଗଙ୍କୁ ଜେଲରୁ ବାହାର କରିବା ପାଇଁ କୌଣସି କଥା ଉଠିନି। ଚେଙ୍ଗ ଅଷ୍ଟ୍ରେଲିଆ ଚୀନର ସାମ୍ବାଦିକ। ଚେଙ୍ଗ କିନ୍ତୁ ଚୀନର ଏକ ସରକାରୀ ଟିଭି ଆଙ୍କର ହିସାବରେ କାମ କରୁଥିଲେ। ତେବେ ଚେଙ୍ଗଙ୍କ ଭାବପୂର୍ଣ୍ଣ ଚିଠି ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍। ପ୍ରକୃତି ଭିତରେ ଲୁଚି ରହିଛି ସୁସ୍ଥ ରହିବାର ମନ୍ତ୍ର। ନାନା ଜଟିଳ ରୋଗର ପାଇବେ ସରଳ ଉପଚାର। ଭରସା ଯୋଗାଇଛି ପ୍ରାକୃତିକ ଆୟୁର୍ବେଦ ଚିକିତ୍ସା। ଭିନ୍ନ ଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ସହଜରେ ଦୂର ହେବ। ଖୁସି ଖୁସିରେ ବିତାଇପାରିବେ ନିରୋଗ ଜୀବନ। କଥା ହୁଅନ୍ତୁ ଆୟୁର୍ବେଦ ବିଶେଷଜ୍ଞ ଡକ୍ଟର ଶୁଭମ୍ ଶ୍ରୀ ସାବତଙ୍କ ସହିତ। ଦେଖନ୍ତୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୁର୍ବେଦ ହିଁ ସମାଧାନ। ସ୍ୱାସ୍ଥ୍ୟ ସବୁଠୁ ବଡ଼ ସମ୍ପଦ, ମାତ୍ର ଆପଣ ସଚେତନ କି? ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ଖାସ୍ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଆମର ବିଶେଷ କାର୍ଯ୍ୟକ୍ରମ ପ୍ରେସ୍କ୍ରିପ୍ସନ, ଯେଉଁଠି ଆପଣ ସିଧାସଳଖ କଥା ହୋଇପାରିବେ ବଛା ବଛା ଅଭିଜ୍ଞ ଡାକ୍ତରଙ୍କ ସହ। ପ୍ରତି ରବିବାର ଅପରାହ୍ନ 3:30ରେ କେବଳ ଅର୍ଗସ ନ୍ୟୁଜ୍।